ସମସ୍ତଙ୍କୁ ମୋର ପ୍ରିୟ ଭରା ନମସ୍କାର। ଆମ ଓଡ଼ିଶା ମାଟିରେ ଜନ୍ମ ହୋଇଥିବା ଆମ ଅନୁଗୁଳ ଜିଲ୍ଲାର ଯୋଗ୍ୟ ସୁପୁତ୍ର ଆମ ଗୌରବ ମୌଡମଣି ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଗୁଁ ଆମେ ଶିକ୍ଷାରେ ବହୁତ ଉନ୍ନତି କରିଆସୁଅଛୁ। ତେଣୁ ଆମ କୁନି କୁନି ଶିଶୁମାନଙ୍କ ତରଫରୁ ଆପଣଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରୁଅଛୁ। ତେବେ ଆସନ୍ତୁ ଆମେ ଜାଣିବା ଓଡ଼ିଶାର ନୂତନ ମନ୍ତ୍ରିମଣ୍ଡଳଙ୍କ ବିଷୟରେ। ତୁମ ମୁଖ୍ୟମନ୍ତ୍ରୀଙ୍କ ନାମ? ଆମ ମୁଖ୍ୟମନ୍ତ୍ରୀଙ୍କ ନାମ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ତୁମ ଉପମୁଖ୍ୟମନ୍ତ୍ରୀଙ୍କ ନାମ? ଆମ ଉପମୁଖ୍ୟମନ୍ତ୍ରୀଙ୍କ ନାମ ହେଉଛି ଶ୍ରୀଯୁକ୍ତ କେବି ସିଂହ ଦେଓ ଓ ଶ୍ରୀମତୀ ପ୍ରଭାତୀ ପରିଡ଼ା। ତୁମ ରାଜସ୍ୱ ଏବଂ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ? ଶ୍ରୀଯୁକ୍ତ ସୁରେଶ ପୂଜାରୀ। ଗ୍ରାମ ଉନ୍ନୟନ ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ? ଶ୍ରୀଯୁକ୍ତ ରବି ନାରାୟଣ ନାୟକ। ସ୍କୁଲ ଗଣଶିକ୍ଷା ମନ୍ତ୍ରୀ? ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ? ଶ୍ରୀଯୁକ୍ତ କୃଷ୍ଣ ଚନ୍ଦ୍ର ପାତ୍ର। ଆଇନ ମନ୍ତ୍ରୀ? ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ? ଶ୍ରୀଯୁକ୍ତ ମୁକେଶ ମାଲିଙ୍ଗ। ବାଣିଜ୍ୟ ଓ ପରିବହନ ମନ୍ତ୍ରୀ? ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ? ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ? ଶ୍ରୀଯୁକ୍ତ ଗଣେଶ ରାମ ସିଂ ଖୁଣ୍ଟିଆ। ଉଚ୍ଚଶିକ୍ଷା ଓ କ୍ରୀଡ଼ା ମନ୍ତ୍ରୀ? ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ। ସମବାୟ ହସ୍ତତନ୍ତ ମନ୍ତ୍ରୀ? ଶ୍ରୀଯୁକ୍ତ ପ୍ରଦୀପ ବଳସାମନ୍ତ। ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ମନ୍ତ୍ରୀ? ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ। ଶିଳ୍ପ ଓ ଦକ୍ଷତା ମନ୍ତ୍ରୀ? ଶ୍ରୀଯୁକ୍ତ ସମ୍ପତ ସ୍ୱାଇଁ। ଆମ ଅନୁଗୁଳ ଜିଲ୍ଲାର ବିଧାୟକଙ୍କ ନାମ? ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ।